ଟିକେ ସାବୁନ ତ ନହେଲେ ଗାଧେଇ ଯିବା। ଏ ବୋଉ, କଣ ହେଲା କି ତାର? ସେ କଣ ଏମିତି କାନ୍ଦୁଛି? ଓହୋ, ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲା, କୋଉଠି ପଡିଥବ, ସେଇଥିପାଇଁ କାନ୍ଥବ, ଆଉ କଣ ଅଛି? ନା ରେ ପୁଅ, ସେ କଥା ନୁହଁ। ଆଉ ରାତି ପାଇଲେ ଜ୍ୟେଷ୍ଠ ପୂର୍ଣ୍ଣିମା ତ, ନୂଆ ଡ୍ରେସ ପାଇଁ କାନ୍ଦୁଛି। ମୁଁ ପରା 1000 ଟଙ୍କା ଦେଲେଣି ସାନ ବୋଉକୁ 4 ଦିନ ହେଲାଣି। କହିଲି ବଡ ଝିଅ ପାଇଁ ଗୋଟେ ଡ୍ରେସ ଆଣିବୁ ଆଉ ଆମ ଝିଅ ପାଇଁ ଗୋଟେ ଡ୍ରେସ ଆଣିବୁ। ତାର ବୋଧେ ମନ ନାହିଁ ଝିଅ ପାଇଁ ଡ୍ରେସ ଆଣିବାକୁ ଆଉ। ମନ ମନେ ନାହିଁ। ନାହିଁ କଣ, ମୁଁ ଆଣିଛି ମ। ଦେଖିଲ, ଝିଅ ପାଇଁ ଡ୍ରେସ ଟା କେମିତି ହେଇଛି। ଏଇ ଦେଖ, ଏଇ ଡ୍ରେସ ଟା। ଆରେ, ତମେ ଏମିତି ହାଁ ଟା କରି ଅନଉଛ? ହଁ, କହୁନ, ଡ୍ରେସ ଟା କେମିତି ହେଇଛି? ଆରେ, ତମେ କଣ ଏ ଗୋଟାଏ ଡ୍ରେସ ଆଣିଛ? ଆଉ ଏଇ ଝିଅ ପାଇଁ ଡ୍ରେସ ଆଣିନି। ଆଣିନ? ନା। ଆରେ, ମୁଁ ତମକୁ 1000 ଟଙ୍କା ଦେଲି, କହିଲି ବଡ ଝିଅ ପାଇଁ ଗୋଟେ ଡ୍ରେସ ଆଣିବ, ଆମ ଝିଅ ପାଇଁ ଗୋଟେ ଡ୍ରେସ ଆଣିବ। ତମେ କଣ ପାଇଁ ଆ ପାଇଁ ଡ୍ରେସ ଆଣିଲନି? ଓ, 1000 ଟଙ୍କାରେ ଯେମିତି 6000 ଡ୍ରେସ ହେଇଥାନ୍ତା ତ ନେଇ ଆସିଥାନ୍ତି। ଆଉ ଏ ଡ୍ରେସ ଟା 800 ଟଙ୍କା ପଇଲା, ଆଉ 200 ଟଙ୍କା ବଳିଲା, ମୁଁ ଷ୍ଟେସନାରୀ ନେଲି ରଜ ପାଇଁ, ହେଲା। ଆରେ ମା, ମା ତାର ଦୁନିଆରେ ନାହିଁ ବୋଲି ତୁ ସାନ ଭାଇ କଣ ଡ୍ରେସ ଆଣିନୁ? ଆରେ ହେଇ, ତମେ ହଉଛ ତା ଦୁନିଆର ମା, ଆଉ ସେ ତମ ଭିତରେ ସେ ତା ନିଜ ମା କୁ ଦେଖୁଛି। ହଁ, ଯେମିତି ମୋ ଜନ୍ମ କଲା ଝିଅ ତ, ମୋ ଜନ୍ମ କଲା ଝିଅ ହେଇଥିଲେ ମୁଁ ତା ମା ହେଇଥାନ୍ତି, ହେଲା। ଆରେ, ତମେ ଏମିତି କଣ କହୁଛ? ତାର ମା ଟିକେ ନାହିଁ ବୋଲି ତମେ ଏମିତି କହୁଛ ନା? ମା, ମା ସିନା ତାର ନାହିଁ, ବାପା ଅଛି ନା। କାଇଁ ବଡ ଭାଇଙ୍କୁ କହିଲନି? ପଇସା ଦେଇ ଦେଇଥାନ୍ତେ, ମୁଁ ଗୋଟେ ଭଲ ଡ୍ରେସ ନେଇ ଯାଇଥାନ୍ତେ, ପିନ୍ଧିଥାନ୍ତା ଝୁଅ, ହେଲା। ଏ, ଚୁପ୍ କର। ତମେ ଏମିତି କଣ କହୁଛ? କଣ ଜାଣିଛ ବଡ ଭାଇଙ୍କ ବିଷୟରେ ମତେ ଟିକେ କହିଲ। କଣ ବଡ ଭାଇଙ୍କ ବିଷୟରେ କହିବ, ମୁଁ ଟିକେ ଶୁଣେ। କହୁଛି ଶୁଣୁ ଏ ମା। ମା ପେଟ ହେଲା, ବାପ ହେଲା ପିଠି। ମାନେ? ମାନେଟା ଏଇଆ ମା, ନିଜର ପିଲା ହଉ କି ପରର ପିଲା ହଉ, ଯୋଉ ମା ସେ ପିଲାକୁ ସ୍ନେହ, ପ୍ରେମ, ଭଲ ପାଇବା ଦେଇଥାଏ ନା, ସେ ପିଲା ନ ଖାଇ ମଧ୍ୟ ସେମିତି ତା ପେଟ ପୁରିକି ରହିଥାଏ। ସେଥିପାଇଁ କୁହାଯାଏ ମା ହଉଛି ପେଟ ଆଉ ବାପା, ପିଲା ଯାହାର ହଉ ନା କାହିଁକି, ଏଇ ପିଠିରେ ପରିଶ୍ରମ କରି ଯୋଉ ବାପା ଦି ପଇସା ରୋଜଗାର କରେ, ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖେ, ସେଥିପାଇଁ କୁହାଯାଏ ବାପ ହଉଛି ପିଠି। କଥାରେ ବୁଝିପାଇଲ? ମାକୁ ସେଥିପାଇଁ ପେଟ କୁହାଯାଏ ଆଉ ବାପକୁ ସେଥିପାଇଁ ପିଠି କୁହାଯାଏ। ତମେ ସେମିତି ଉପଦେଶ ଝାଡୁଥାଅ, ମୁଁ ମୋର ଯାଉଛି। ଏଇ କରେ ହେଲୁ। ମାରେ, ତୁ ମନ ଦୁଃଖ କରନା, ତୁ କାନ୍ଦେ ନା। ମୁଁ ଯେମିତି ହେଲେ ତୋ ପାଇଁ ଖଣ୍ଡେ ଡ୍ରେସ ଆଣିବି, ବୁଝିଲୁ? ବୋଉ, ତାକୁ ଘରକୁ ନେଇ ଗଲୁ, ଯା। ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ଯିଏକି ନିଜ ସ୍ୱାର୍ଥ ପାଇଁ ଏଠି ବି ନିଜେ ବଦଳି ଯାଉଛନ୍ତି।